ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁଜ ବନାନୀରେ ଶୋଭିତା ପାହାଡ଼ର ପାଦଦେଶରେ ବିରାଜିତ ବାବା ଗିରିଶ୍ୱରଙ୍କ ମନ୍ଦିର। ମନ୍ଦିର ପାର୍ଶ୍ୱରେ ବହି ଯାଉଛି ଜଳପ୍ରପାତର ଧାରା। ଆହା କି ସୁନ୍ଦର ମନଲୋଭା ସେ ଦୁନିଆ, ଲାଖିଯାଏ ମନ ଦେଖି ତାର ସୁନ୍ଦରତା। ସୋ ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ବିଜୟ ଏବଂ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ କି ଦୁନିଆକୁ ସ୍ୱାଗତ କରୁଛି। ଆଜି ଆମେ ଜଳାଭିଷେକ ସହିତ ବୁଲିବା ପାଇଁ ମଧ୍ୟ ଯାଉଛୁ କେଉଁଝର ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ତେଲକୋଇ ବ୍ଲକର ଫୁଲୁଡ଼ି ଜଳପ୍ରପାତ ଏବଂ ଗିରିଶ୍ୱର ମନ୍ଦିରକୁ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଶୀଘ୍ର ବାହାରିଯିବା। ଯିବା ଆଗରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ କି ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। କେନ୍ଦୁଝର ସହରଠାରୁ ଫୁଲୁଡ଼ିର ଦୂରତା ପାଖାପାଖି 80 କିଲୋମିଟର ଏବଂ ଫୁଲୁଡ଼ି ମନ୍ଦିରକୁ ଯିବା ପାଇଁ ଆମକୁ କେନ୍ଦୁଝରରୁ ସମ୍ବଲପୁରକୁ ସଂଯୋଗ କରୁଥିବା NH49 ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆପଣ ଗାଡ଼ି ରିଜର୍ଭ କରିବା ସହିତ ବସ୍ ଯୋଗେ ମଧ୍ୟ ଫୁଲୁଡ଼ିକୁ ଯାଇପାରିବେ। କେନ୍ଦୁଝର ସହରକୁ ପ୍ରକୃତିର ଗନ୍ଥାଘର ଏବଂ ବେପାର ବାଣିଜ୍ୟର ପେଣ୍ଠସ୍ଥଳୀ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଏଠି ଆଇରନ୍ ଏବଂ ମାଙ୍ଗାନିଜ୍ ଭଳି ବିଭିନ୍ନ ପ୍ରକାରର ଧାତୁ ଏହି କେନ୍ଦୁଝର ମାଟିରେ ଗଚ୍ଛିତ ହୋଇ ରହିଛି, ଯାହା ଆକଳନ ଅନୁଯାୟୀ ଯୁଗ ଯୁଗ ଧରି କେବେ ସମାପ୍ତ ହେବ ନାହିଁ। ଦୀର୍ଘ 80 କିଲୋମିଟର ଅତିକ୍ରମ କଲା ପରେ ଶେଷରେ ଆମେ ପହଞ୍ଚିଲୁ ଆମର ଗନ୍ତବ୍ୟସ୍ଥଳୀ ଫୁଲୁଡ଼ି ମନ୍ଦିରରେ ଏବଂ ଏଠାରେ ଲୋକଙ୍କ ଭିଡ଼ ଦେଖି ଆମେ ବହୁତ ଖୁସି ହେଲୁ, କାହିଁକି ନା ଏବେ ହେଉଛି ଜଳାଭିଷେକର ସମୟ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଜଳାଭିଷେକ କରିବା ପାଇଁ। ଯାହା ଲୋକଙ୍କ ମୁହଁରୁ ମୁଁ ଶୁଣିଥିଲି ତାହା ଦେଖି ମୁଁ ଆହୁରି ବିସ୍ମିତ ହୋଇଗଲି, କାହିଁକି ନା ଏଠାକାର ପରିବେଶ ବହୁତ ସୁନ୍ଦର ଏବଂ ବହୁତ ମନୋରମ। ଦୂର ଦୂରାନ୍ତରରୁ ଆସୁଥିବା ଲୋକଙ୍କ ଗହଳି ଏବଂ ଏଠାକାର ପ୍ରାକୃତିକ ପରିବେଶର ସୁନ୍ଦରତା ସହିତ ଛୋଟ ଛୋଟ ଦୋକାନ ଗୁଡ଼ିକର ସୌନ୍ଦର୍ଯ୍ୟୀକରଣ ପରିବେଶକୁ ଆହୁରି ମନଲୋଭା କରିଦେଉଥିଲା।
ଏଠାକାର ସୁନ୍ଦର ପରିବେଶକୁ ଦେଖିବା ପରେ ମନ ଭିତରେ ଥିବା ବାବା ଗିରିଶ୍ୱରଙ୍କୁ ଦେଖିବାର ଉତ୍କଣ୍ଠା ଆହୁରି ବଢ଼ିବାରେ ଲାଗିଲା। ଏଠାକୁ ଆସି ଆମେ ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଲୁ କି ଏହା ହେଉଛି ବହୁ ପୁରାତନ କାଳର କଥା। ସେତେବେଳେ ଏଠାରେ ପାଲହଡ଼ା ରାଜାଙ୍କର ଶାସନ ଚାଲୁଥିଲା ଏବଂ ଏଠାରେ 2-3ଟି ଆଦିବାସୀ ସମ୍ପ୍ରଦାୟର ପରିବାର ବାସ କରୁଥିଲେ ଏବଂ ସେମାନେ ପ୍ରତ୍ୟେକ ଦିନ ଜଙ୍ଗଲ ଯାଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ସେହି ସମୟରେ ଜଣେ ସାଧୁ ଆସି ଏଠି ରହୁଥିଲେ ଆଉ ଆଦିବାସୀମାନେ ପ୍ରତ୍ୟେକ ଦିନ ସାଧୁଙ୍କ ଠାରୁ ପ୍ରବଚନ ଶୁଣିବା ପାଇଁ ଆସୁଥିଲେ। ଥରେ ସାଧୁ ଦେଖିଲେ କି ଗୋଟିଏ କାଳି ଗାଈ ପ୍ରତ୍ୟେକ ଦିନ ଆସି ଏଇ ଜାଗାରେ କ୍ଷୀର ଦେଇ ଯାଉଛି ଏବଂ ଏହି ଘଟଣାଟି ସାଧୁ ଜଣକ ପ୍ରତ୍ୟେକ ଦିନ ଦେଖିବାକୁ ଲାଗିଲେ। ତେଣୁ ସେମାନେ ମନେ ମନେ ଚିନ୍ତା କଲେ କି ଏଇ ଜାଗାରେ କିଛି ଗୋଟେ ଦୈବୀ ଶକ୍ତି ଲୁଚି ରହିଛି। ତେଣୁ ସାଧୁ ଜଣକ ସେଇ ଆଦିବାସୀ ଲୋକମାନଙ୍କୁ ଏଇ କଥା ଜଣେଇଲେ। ଆଦିବାସୀ ଲୋକମାନଙ୍କୁ ଏଇ କଥା ଜଣେଇବା ଫଳରେ ସେମାନେ ଏଇ କଥା ଯାଇ ରାଜାଙ୍କୁ କହିଲେ ଏବଂ ରାଜା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ରାଜା ତତ୍କ୍ଷଣାତ୍ ସେଠାକୁ ଯାଇ ଗାଁ ଲୋକଙ୍କୁ ସାଙ୍ଗରେ ଧରି ସେଇ ଜାଗାକୁ ଖୋଳିବା ପାଇଁ ଲାଗିଲେ ଏବଂ ଖୋଳିଲା ବେଳେ ସେମାନେ ସେଠାରେ ଏଇ ଗିରିଶ୍ୱର ବାବାଙ୍କୁ ଉଦ୍ଧାର କଲେ ଏବଂ ତା ସହିତ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ମଧ୍ୟ ଉଦ୍ଧାର କଲେ। ଏବଂ ସେହି ଦିନଠାରୁ ଏଠାରେ ବାବା ଗିରିଶ୍ୱରଙ୍କ ଏବଂ ଲକ୍ଷ୍ମୀନାରାୟଣଙ୍କୁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯାଉଛି। ଏହା ହେଉଛି ଏଠାକାର ଲୋକକଥା, ଯାହା ବହୁ ପୁରାତନ କାଳର କଥା। ଯଦି ଆପଣମାନଙ୍କୁ ଏଠାକାର ସୁନ୍ଦରତା ଏବଂ ଏଠାକାର ମାହାତ୍ମ୍ୟ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ ସହିତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କାହିଁକି ନା ଆପଣମାନଙ୍କର ଭଲ ପାଇବା ଏବଂ ସମର୍ଥନ ମୋ ପାଇଁ ଅତ୍ୟନ୍ତ ଜରୁରୀ। ବିଦାୟର ସମୟ ହୋଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେଣୁକରି ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।